ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭାତ ରାନ୍ଧି ନଥିଲି, ସେଥିପାଇଁ ତାକୁ ବହୁତ ଭୋକ ଲାଗିଲାଣି। ସେ କହିଲା, ମାମା, ମୋତେ ବହୁତ ଭୋକ ଲାଗିଲାଣି। ମୁଁ କହିଲି, ଠିକ୍ ଅଛି, ତାହେଲେ କଦଳୀ ଆଉ ପରଟା ଖାଇଦେ। ସିଏ ବି ଖାଇଦେବ କଦଳୀ ପରଟା। ସେଥିପାଇଁ ସେ ଖାଇକି କହୁଛି, ମାମା, ମୁଁ ଆଗେ ଟିକେ କଦଳୀ ଖାଇ ଦେଖେ କେମିତି ଟେଷ୍ଟ। ଆରେ, କଦଳୀଟା ତ କଦଳୀ ଭଳିଆ ଲାଗିବ, କଦଳୀଟା କ'ଣ ଛେନା ଭଳିଆ ଲାଗିବ? ରାତିରେ ଅରୁଆ ଚାଉଳ ଭାତ ହବ ଆଉ ନାଡ଼ିଆ ଆଳୁ ବିଲାତି ବାଇଗଣ ଝୋଳ। ଏଇଟା ତ ପ୍ରାୟତଃ ଏକ ବାର ଦିନ ସମସ୍ତେ ହିଁ ଖାଆନ୍ତି। କ୍ୟାମେରା ଆଗରେ ଷ୍ଟାଇଲ୍ ମାରିବା ମୋର ଅଭ୍ୟାସ। ମୋତେ ଦେଖିବେନି ଆଉ ଆଖି ବନ୍ଦ କରିଦେବେ ଯଦି ଖରାପ ଲାଗିବ। ସନ୍ଧ୍ୟାବେଳେ ଆମ୍ବ ଡାଳ ନେଇ ଆସିଥିଲି ଯାଇକି ଏଠି ଜଣଙ୍କ ବାଡ଼ିରୁ। ମୁଁ କହିଲି, ମଉସା, ଟିକେ ମୋତେ ଆମ୍ବ ଡାଳ ଗୋଟେ ଦିଅ ନା। ସିଏ ବି ଦେଇଦେଲେ ଗୋଟେ ବିଛେଇକି, ବହୁତ କଷ୍ଟରେ ବିଛେଇଲେ, ଉପରେ ଥିଲା। କିଛି ସଉଦା ଆସିଲା ଆମର। ସଉଦା କିଛି ନଥିଲା, ମାନେ ଅଳ୍ପ କିଛି ଥିଲା ଆଉ ଅଳ୍ପ କିଛି ଆସିଲା। ଆସିଲା ବେଳେ ତା ପାଇଁ ଗୋଟେ ତା ବାବା ଆଇସ୍କ୍ରିମ୍ ଆଣି ଦେଇଛନ୍ତି। ସେ 2 ଦିନ ହେଲାଣି କାନ୍ଦୁଥିଲା ଆଇସ୍କ୍ରିମ୍ ଖାଇବ ବୋଲି, ସେଥିପାଇଁ ସେ ଆଇସ୍କ୍ରିମ୍ ଖାଇକି ଷ୍ଟାଇଲ୍ ମାରୁଛି। ମାମା, ମୋତେ ଟିକେ କ୍ୟାମେରା ସାମ୍ନାରେ ଦେଖା, ମୁଁ ଟିକେ ଆଇସ୍କ୍ରିମ୍ ଖାଉଛି। ତା ଆଇସ୍କ୍ରିମ୍ଟା ମୋତେ ଧରିବା ପାଇଁ ଦେଇଥିଲା। କହିଲେ, ମୋ ଆଇସ୍କ୍ରିମ୍ଟା ଧର, ମୁଁ ଟିକେ ବାଥରୁମ୍ରୁ ଆସେ, ତାପରେ ମୁଁ ଖାଇବି। ଖାଇବୁନି, ଖାଇବୁନି, ସେ 50 ଥର ଚିଲେଇ ଚିଲେଇକା ମୋତେ ଗଲା। ମୁଁ କହିଲି, ନା ନା, ଖାଇବିନି। ଏଠି ସବୁ ଜିନିଷପତ୍ର ସବୁ ରଖିଦେଲି, ସବୁ ଡବାରେ ଭର୍ତ୍ତି ହେଇଗଲା। ଏବେ ବାଜିଛି 4ଟା। ସମସ୍ତେ ଶୋଇଛନ୍ତି, ବାପ ପୁଅ ସମସ୍ତେ, ମାନେ ବାପ ପୁଅ ଶୋଇଛନ୍ତି। ଦେଖନ୍ତୁ କେତେ ଅନ୍ଧାର ଅଛି। ମୁଁ ବାହାରେ ଲାଇଟ୍ଟା ଦେଇଦେଲି। ଏଠି ଦେଖନ୍ତୁ କେତେ ଅନ୍ଧାର ଅଛି। ଏଇଠି ମୁଁ ବାଲି ଶୁଖେଇଛି ଜାଗର ଦୀପ ଲଗେଇବି ବୋଲି। ଶୁଖି ବି ଯାଇଛି ବାଲି ଗୁଡ଼ାକ ନେଇକି। ଏବେ ମୁଁ ଗାଧେଇ ଗୁଧା ସାରିଛି। ଏଠି ବସଉଛି, ଘଟ ବସଉଛି, ମାନେ ଜାଗର ଜାଳିବା ପାଇଁ। ଯେହେତୁ ଛୋଟ ଛୁଆ, ମୁଁ ଯାଇପାରିବିନି ବାହାରକୁ କୋଉଆଡ଼େ ଜାଳିବା ପାଇଁ। ମୁଁ ଗୋଟା ଜାଗର ଜାଳେ, ମାନେ ଏଇ ବର୍ଷ ଫାଷ୍ଟ ଜାଳିଲି, ଆରମ୍ଭ କଲି ଗୋଟା ଜାଗର ଜାଳିବା ପାଇଁ। ନହେଲେ ଆଗରୁ ସନ୍ଧ୍ୟାବେଳେ ହିଁ ଦୀପ ଲଗାଏ। ଯେମିତି ଆସିଲା ସେମିତି ମାଆକୁ ପଚାରିକି ମୁଁ ବସେଇ ଦେଇଛି ଏଇଠି। ଛୋଟ ଛୁଆ ଯେହେତୁ, ମୁଁ ବାହାରକୁ କୋଉଆଡ଼େ ଦୀପ ଜାଳିବା ପାଇଁ ଯାଇପାରିବିନି, ସେଥିପାଇଁ ମୁଁ ଘରେ ହିଁ ଜାଳେ। ଦେଖିପାରୁଥିବେ, ମୁଁ ଏମିତିକା ଘଟ ବସେଇ ଦେଇଛି। ଏବେ ସକାଳ ହେଇଗଲାଣି। ମାନେ ସେତେବେଳେ ଦେଖୁଥିବେ କେତେ ଅନ୍ଧାର ଥିଲା। ଏବେ ସବୁ ପୂଜାପୂଜି ସରିଲା ପରେ ସକାଳ ହେଇଗଲାଣି। ମୁଁ ତ ଷ୍ଟାଇଲ୍ ମାରେ ଆଉ ମୁଁ ଏଇଟା ନୂଆ ଶାଢ଼ୀଟା ଆଜି ବାହାର କରିକି ପିନ୍ଧିଛି। ମାନେ ନୂଆ, ବହୁତ ଦିନ ହେଲାଣି ଘରେ ଯେ ଥିଲା, ଏଇଟା ଆଜି ବାହାର କରିକି ପିନ୍ଧିଦେଇଛି। ମୁଁ କହିଲି, ପିନ୍ଧିଦେବା। ଆଉ ମୋର କାମ ସରିଗଲାଣି, କିନ୍ତୁ ଏମାନେ ନିଦ ପୁରା। ମୋ ପୁଅ ଦେଖନ୍ତୁ କେମିତିକା ନିଘୋଡ଼ ନିଦରେ ପୁରା ଶୋଇଛି, ଯେମିତିକା କିଛି ଚିନ୍ତା ନାହିଁ। ଆଉ ତାର ବି କିଛି ଚିନ୍ତା ହେବା କଥା ନୁହେଁ। ଏଠି ଉଠି ସାରିଲେଣି। ସିଏ ଯାଇକି ସବୁବେଳେ, ସିଏ ମୋତେ ଟିକେ କମ୍ ଭଲ ପାଏ, ତା ବାବାକୁ ଟିକେ ବେଶୀ ଭଲ ପାଏ। ସେଥିପାଇଁ ଯାଇକି ତା ବାବା ଭିତରେ ଗଳି ଯାଇଛି ଯାଇକି। କ୍ୟାମେରା ମୁଁ ଟିକେ ସାମ୍ନାରେ ଲିପଷ୍ଟିକ୍ ଷ୍ଟାଇଲ ଲଗେଇକି ମାରିବା ଟିକେ ମୋର ରିଲ୍ସ ଗୋଟେ ଅଭ୍ୟାସ। ଆଉ କ୍ୟାମେରା ଯେଉଁଠି ଦେଖେ, ମୁଁ ସେଇଠି ଆଗ। ମୋତେ ତ ନିଦ ଲାଗିଲାଣି।